ସ୍କୋୟାର ରୁଟ୍ ବା ଯେଉଁଟାକି ଆମେ କହିବା ବର୍ଗମୂଳ। ଆମେ ଶିଖିବା ଆମେ ଯେକୌଣସି ସଂଖ୍ୟାର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉ ବା ଯେକୌଣସି ସଂଖ୍ୟା ହେଉ ତା'ର ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା। ପ୍ରଥମେ ତୁମମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ଏଠି କ'ଣ କରିବ ମାନଙ୍କର ଉଦାହରଣ ହେଲା, ତୁମକୁ ଦିଆହେଇଛି 100 ହେଲା। ବର୍ଗମୂଳକୁ ଆମେ ଏଇଭଳି ସିମ୍ବଲରେ ଦେଖାଉ, ଏଇ ଯେଉଁ ଚିହ୍ନଟିକୁ କୁ ବର୍ଗମୂଳ ଚିହ୍ନ ବୋଲି କହିବା। ତୁମକୁ ପଚରା ହେଇଛି 100ର ବର୍ଗମୂଳ କେତେ, ତାହେଲେ ତୁମେ କେମିତି ବାହାର କରିବ? ଦେଖ ତୁମେ କ'ଣ କରିବ, ଯେକୌଣସି ସଂଖ୍ୟାରେ ଯଦି ବର୍ଗମୂଳ ପଚାରେ ପ୍ରଥମେ କ'ଣ କରିବ ନା, ସେ ସଂଖ୍ୟାଟିକୁ ତୁମେ ତା'ର ଗୁଣନୀୟ ଗୁଡ଼ିକ ବାହାର କରିବ। ଏଇଟା କେତେ ଅଛି 100, ତାହେଲେ ଦେଖ ଏହାକୁ ବର୍ତ୍ତମାନ କ'ଣ କର, 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, ଦେଖ 100ଟା ହେଉଛି, ତାହେଲେ 2 କଲେ କେତେ ହେଇଯିବ 50 ହେଇଯିବ। ତା'ପରେ ଆଉ ଥରେ 2ରେ କାଟ କେତେ ହେଉଛି, 25 × 50। ତାହେଲେ ବର୍ତ୍ତମାନ ଦେଖ କେତେ ହେଉଛି, 3ରେ କଟିବନି, 4ରେ କଟିବନି, 5ରେ, ତାହେଲେ ହେଲା 5 × 5 = 25। ଓକେ, ତାହେଲେ ହେଲେ ଯେତେବେଳେ ବର୍ଗମୂଳ କ'ଣ କହୁଛି, ବର୍ଗମୂଳ କହୁଛି ବର୍ତ୍ତମାନ ସବୁ ଗୁଣନୀୟ ଗୁଣ ଲେଖିଦେବ, 2 × 2 × 5 × 5ର କେତେ, ଏଇଟାକୁ ରୁଟ୍ ଓଭର୍ ବା ବର୍ଗମୂଳ। ଏଠି କ'ଣ କରିବ, ବର୍ଗ ମାନେ ଦେଖ ଯେକୌଣସି 2ଟା ସଂଖ୍ୟାରେ ଗୋଟେ, ଦେଖ ଏଠି 2ଟା 2 ଅଛି, ତେଣୁ କ'ଣ କରିବ ଗୋଟେ 2 ନେବ। ଏଠି କେତେଟା ଅଛି, 2ଟା 5 ଅଛି, ତେଣୁ କେତେ ନେବ ଗୋଟେ 5। ଓକେ, ତ ଏଇଟା ଆସିଲା ପରେ କ'ଣ ହେବ, ତୁମର ଯେଉଁ ଏଇ ସିମ୍ବଲଟି ଥିବ ଏଇଟା ଉଠିଯିବ, ଖାଲି ତୁମେ ଖାଲି 2 × 5, ତାହେଲେ ଏହାର ମୂଲ୍ୟ କେତେ ହେଲା, 5 × 2 = 10। ବୁଝିପାରିଲ, ତାହେଲେ ଏହାର ଅର୍ଥ କ'ଣ, ଏଇଠି ଯଦି ତୁମେ ପାଇଲ 100, 100ଟାକୁ ଆମେ ଲେଖିପାରିବା କେଉଁଭଳି ଭାବରେ ଲେଖିପାରିବା, 10ର ଘାତ କେତେ, 2, 100ର ରୁଟ୍ ମାନେ କେତେ, 10ର ଘାତ ରୁଟ୍। ଓକେ, ତାହେଲେ ଏହାର ମୂଲ୍ୟ କେତେ ଆସିଗଲା, 10। ସେଇଭଳି ଭାବରେ ପିଲାମାନେ ତୁମ ପାଇଁ କାମ, ତୁମ କୋଶ୍ଚିନ୍ଟି ମୁଁ ଦେଉଛି, ତୁମେ ନିଜେ ସମାଧାନ କର। କୋଶ୍ଚିନ୍ଟି ହେଉଛି କ'ଣ, କେତେ ଦେଖ ଏଇ ସଂଖ୍ୟାଟିର ବର୍ଗମୂଳ ବାହାର କରିକି ତୁମେ କ'ଣ କରିବ, ତା'ର ମୂଲ୍ୟଟିକୁ ଏ ବାକ୍ସ ମଧ୍ୟରେ ଲେଖିବ। ବର୍ତ୍ତମାନ ଦେଖ ଏଇଟା ଆମେ କେମିତି ବାହାର କରିବା, ଏଇ ସଂଖ୍ୟାଟିକୁ ଦେଖ, ବର୍ତ୍ତମାନ ସଂଖ୍ୟାଟିକୁ ଲେଖ ଯେମିତି ମୁଁ ଏଠି ବାହାର କଲି, କେମିତି 100, ତାହେଲେ ଏଇଟାକୁ ମୁଁ ଲେଖିପାରିବି କେଉଁ ଭାବରେ, 100 × 100 ତା'ର କେତେ ହେଉଛି ବର୍ଗମୂଳ। ଓକେ, ତାହେଲେ ଏଇଠି ମୁଁ ତୁମକୁ କ'ଣ କହିଲି, ଯେତେବେଳେ ତୁମର 100ର ବର୍ଗମୂଳ ବାହାର କରିବ, 10ର ଘାତ 2ର ରୁଟ୍ ଓଭର୍ ଯାହାର ମୂଲ୍ୟ ହେଲା କେତେ, 10, ତାହେଲେ ତୁମେ ଏଇଟା ଲେଖିପାରିବ 10ର ଘାତ 4। ଓକେ, ତାହେଲେ ଏଇଟାକୁ ମୋତେ ଲେଖିପାରିବ କେତେ, 10ର ଘାତ 2 × ସେଇ ମଧ୍ୟ କେତେ, 10ର ଘାତ 2। ଓକେ, ତାହେଲେ କ'ଣ ତୁମେ ପାଇଲା, ଦେଖ ଏ ଯେଉଁ 10ର ଘାତ 2 ଗୋଟେ ଆସିଲା ଏବଂ ଏ 10ର ଘାତ 2 ଗୋଟେ ଆସିଲା। ଓକେ, ତାହେଲେ ତୁମେ ଜାଣିଛ ଆର ମୂଲ୍ୟ କେତେ, 10, ଆର ମୂଲ୍ୟ ମଧ୍ୟ 10, ତାହେଲେ ତୁମେ କେତେ ପାଇଗଲ, ପାଇଗଲ 10 × 10, ତାହେଲେ ଆର ମୂଲ୍ୟ କେତେ ଆସିଗଲା, ଆର ମୂଲ୍ୟ ହେଇଗଲା 100। ତା'ମାନେ କ'ଣ, ଆର ରୁଟ୍ ଓଭର୍ ଯଦି ବାହାର କରିବ ବା ବର୍ଗମୂଳ ବାହାର କରିବ ତା'ର ମୂଲ୍ୟ କେତେ ଆସିବ, 100।